ଅନେକ ଛକା ପଞ୍ଝା, ଅନେକ ଗରିଲା ଯୁଦ୍ଧ, ଶେଷରେ ବ୍ରିଟିଶର ବିଶାଳ ସୈନ୍ୟ, ଜୟପୁର ରାଜା, ଓଡ଼ିଶା ପୋଲିସଙ୍କ ମିଳିତ ଆକ୍ରମଣ ଭାରି ପଡ଼ିଗଲା ତାମ୍ମାଦୋରାଙ୍କ ଉପରେ। ସେହି ରମ୍ଫା ଜଙ୍ଗଲରେ ଚାରିପଟୁ ଘେରିଗଲେ ଏହି ତିନି ବାହିନୀ। ତାମ୍ମାଙ୍କୁ ଗୁଳିବିଦ୍ଧ କରି ସେହିଠାରେ ପୋତିଦେଲେ। ଶେଷ ହୋଇଗଲା ମାଲକାନଗିରିର ଏକ ବୀରର ଜୀବନ ବାଟିକା। ଏଇଠୁ ଆରମ୍ଭ ହେଲା ବିଦ୍ରୋହର ବନ୍ଦୀ, ଇଂରେଜ ବିରୁଦ୍ଧରେ ବିଦ୍ରୋହର ବନ୍ଦୀ, ଯାହାର ଉତ୍ତରରେ ଆମେ ପାଇଛୁ ସ୍ୱାଧୀନତା। ଇଂରେଜ ସରକାର ସହିତ ଯୁଦ୍ଧ କରିଥିଲେ ସେ ତାମ୍ମାୟା ଦ୍ୱାରା 37ଟା ଗାଁକୁ ନେଇକିନା ସେ ରାଜା ପରି ସେ ଗାଁମାନଙ୍କର ଯାଏ, ପୁରା ଗାଁମାନଙ୍କ ଯାଏ, ଗୋଟେ ଲୋକଙ୍କର ସୁବିଧା ଅସୁବିଧା ଥିଲେ ବି ଯାଇକିନା ଲୋକମାନଙ୍କୁ ସାଧାରଣ ବୁଝାଉଥିଲେ ଲୋକମାନଙ୍କର। ବଣ ପାହାଡ଼ ଘେରା ମାଲକାନଗିରିର ଇଏ ଏକ ନୂଆ ଇତିହାସ। ଘଟଣା ପାଖାପାଖି 140 ବର୍ଷ ତଳର, ହେଲେ ଏପର୍ଯ୍ୟନ୍ତ ସ୍ୱାକ୍ଷରିତ ହୋଇନି। ପ୍ରମାଣ ତ ଅନେକ ରହିଛି, ସେଥିରୁ ଏକ ବଳିଷ୍ଠ ପ୍ରମାଣ ହେଲା ମୃତ୍ୟୁ ପୂର୍ବରୁ ତାମ୍ମାଦୋରା ଯେଉଁ ସହଯୋଗୀଙ୍କ ଘରେ ତାଙ୍କ ଅସ୍ତ୍ର ରଖି ଯାଇଥିଲେ, ସେ ଅସ୍ତ୍ର ଏବେ ବି ସେଠାରେ ଅଛି। ଏବେ ବି ତାମ୍ମାଙ୍କ ସହଯୋଗୀଙ୍କର ଉତ୍ତରଦାୟତ ସେ ବନ୍ଧୁକ ଆଉ ଅନ୍ୟ ମାରଣାସ୍ତ୍ର ଆଣି ଦେଖୁଛି, ଆଉ ନିଜକୁ ପ୍ରଶ୍ନ କରୁଛି। କେବଳ ସହଯୋଗୀଙ୍କର ଉତ୍ତର ପିଢ଼ି ନୁହେଁ, ତାମ୍ମାଙ୍କ ଉତ୍ତର ପିଢ଼ିଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ, କେବେ ଲୋକଲୋଚନକୁ ଆସିବେ ତାମ୍ମାଦୋରା, କେବେ ସେ ସ୍ୱାଧୀନତା ସଂଗ୍ରାମୀର ପରିଚୟ ପାଇବେ। ଏ ପ୍ରଶ୍ନ କେବଳ ତାମ୍ମାଦୋରାଙ୍କ ଉତ୍ତର ପିଢ଼ିର ନୁହେଁ, ଏ ପ୍ରଶ୍ନ ଆଜି ଓଡ଼ିଶାରେ ତଥା ଭାରତରେ ଥିବା ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ତରଦାୟଦମାନଙ୍କର, ଯେଉଁମାନେ ଆଜି ସଂଗ୍ରାମୀଙ୍କ ଦାୟଦ ଭାବରେ ପରିଚୟ ପାଇନାହାନ୍ତି, ଏମାନଙ୍କ ପ୍ରଶ୍ନର ସେଇ ଗୋଟିଏ ଉତ୍ତର। ଲୋକଲୋଚନକୁ ଆସିପାରିନଥିବା ସେଇ ବୀର ଯୋଦ୍ଧାମାନେ ହିଁ ସ୍ୱାଧୀନତା ସଂଗ୍ରାମର ଅଜଣା ନାୟକ।